ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ଆଉ ମୁଁ ଆଜି ଆପଣଙ୍କୁ ଲୋକୋସରେ ଜିପିଏଲ୍ଏଫ୍ର କେମିତି ଏଣ୍ଟ୍ରି କରାଯିବ, ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରାଯିବ, ସେ ବିଷୟରେ ଜଣାଇବା ପାଇଁ ଚାହିଁବି। ଆଜି ଦେଖିବା ଆମେ ତାହେଲେ ମିଟିଂ ଜେନେରେଟ୍ ଠାରୁ ରିସିପ୍ଟ ସାଇଟ୍ ପର୍ଯ୍ୟନ୍ତ ଆମେ କେମିତି କରୁଛେ। ମୁଁ ଆଜି ରିସିପ୍ଟ ସାଇଟ୍ଟା ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଦେଖିଦେବା ଆମେ ମିଟିଂ ଜେନେରେଟ୍ କେମିତି କରିବା। ତ ଏଇଠି ଦେଖନ୍ତୁ, ଆମେ ଓପନ୍ କଲା ପରେ ଆଇଡି ପାସୱାର୍ଡ଼ ଦେଇଦେବା, ତାପରେ ସିଲେକ୍ଟ ମିଟିଂକୁ ପଳେଇ ଆସିବା। ତାପରେ ଏଠି ମିଟିଂକୁ ଯିବା। ମିଟିଂକୁ ଗଲା ପରେ ଏଠି ଯେଉଁ ଥ୍ରୀ ଡଟ୍ସ ଦେଖାଉଛି, ଯଦି ଜେନେରେଟ୍ କରିବା ପାଇଁ ଏଠିକି ଯିବା। ତ ଏଠି ଦେଖନ୍ତୁ, ଜେନେରେଟ୍ ମିଟିଂ ଦେଖାଉଛି, ଏଇଟା କ୍ଲିକ୍ କରିବା। ତାପରେ ଅଲରେଡ଼ି ରେଗୁଲାର ଦେଖାଉଛି, ମିଟିଂ ଡେଟ୍ ଆମେ ମାରିବା। ଏଇ ଡେଟ୍ ଉପରେ କ୍ଲିକ୍ କରିବା ପରେ ଆମର ଇୟର୍ ଆସିଯିବ। ଆମକୁ ଯଦି ବ୍ୟାକ୍ ଡେଟ୍ର କରିବାକୁ ଅଛି, ମୋତେ ବ୍ୟାକ୍ ଡେଟ୍ର କରିବାର ଅଛି 25 ମସିହାର, ତ ମୁଁ 2025 ମସିହାକୁ ଗଲି। 25 ମସିହାର ମୁଁ ଅକ୍ଟୋବରର କରିବାର ଅଛି, ଅକ୍ଟୋବର ସିଲେକ୍ସନ୍ କଲି। ତାପରେ ମୋତେ ମୋର ମିଟିଂ ଡେଟ୍ 7 ତାରିଖ ଅଛି, ତ 7 ଉପରେ କ୍ଲିକ୍ କଲେ ମିଟିଂ ଡେଟ୍ ପଳେଇ ଆସିଲା। ତ ମିଟିଂ ନମ୍ବର ଅଟୋମେଟିକ୍ ପଳେଇ ଆସିବ। ତ ଏଇଠି ଜେନେରେଟ୍ ମିଟିଂ କରିଦେବେ। ଜେନେରେଟ୍ ମିଟିଂ ହେଇସାରିଲା ପରେ ତ ଆମେ ଆଟେଣ୍ଡାନ୍ସ ପକାଇବା। ଯିଏ ପ୍ରେଜେଣ୍ଟ ଅଛନ୍ତି, ପ୍ରେଜେଣ୍ଟ ପକାଇବେ। ପ୍ରେଜେଣ୍ଟ ଅଲରେଡ଼ି ପଡ଼ିଥିବ, କେବଳ ଆବସେଣ୍ଟଟା ଆପଣ କ୍ଲିକ୍ କରିକି 25 ଦିନ ଆସିଲା ପରେ ସବମିଟ୍ ମାରିଦେବେ। ହେଇଗଲା ଆମର ସବମିଟ୍। ତାପରେ ଯଦି ଆମେ ନେକ୍ସଟ ମାସରେ ଲୋନ୍ ଦେଇଛି, ଦେବାର ଅଛି, ତ ଏଇ ମାସଠାରୁ ଆମକୁ ଲୋନ୍ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଲୋନ୍ ରିକ୍ୱେଷ୍ଟ ପାର୍ଟଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ଆମେ ରିସିପ୍ଟ ସାଇଟ୍କୁ କେମିତି ଟ୍ରାଞ୍ଜାକ୍ସନ୍ଟା ଏଣ୍ଟ୍ରି କରିବା, ସେଇଟା ଦେଖାଉଛି ଆପଣଙ୍କୁ। ଏବେ ଆପଣ ଟ୍ରାଞ୍ଜାକ୍ସନ୍ ପଳାଇବେ।